2019 ସାଧାରଣ ନିର୍ବାଚନ ପାଇଁ ଗାଁକୁ ଚାଲ ଅଭିଯାନ। ବର୍ତ୍ତମାନ ଆମେ ଅଛୁ ବାସଦେବପୁର ନିର୍ବାଚନ ମଣ୍ଡଳୀ। ଏ ହେଉଛି ବାଲିମୁଣ୍ଡା ଗ୍ରାମ ପଞ୍ଚାୟତ ନନ୍ଦପାଟଣା ପାତ୍ରସାହି ଗାଁର ଦୃଶ୍ୟ। ଦେଖନ୍ତୁ ଏହି ଗାଁର ରାସ୍ତାର ଦୃଶ୍ୟ। ବିକାଶର ନାରା ଦେଇ ବାସଦେବପୁର ନିର୍ବାଚନ ମଣ୍ଡଳ ଆଗେଇ ଚାଲିଥିଲା ବେଳେ ଏ ହେଉଛି ତାର ବାସ୍ତବ ଚିତ୍ର। ଏହି ନିର୍ବାଚନ ମଣ୍ଡଳୀରେ ଅନେକ ଗାଁକୁ ପାଦଚଲା ରାସ୍ତାଟିଏ ନାହିଁ। ଏ ହେଉଛି ପାତ୍ରସାହି ଗାଁର ରାସ୍ତା। 30ରୁ ଉର୍ଦ୍ଧ୍ୱ ପରିବାର ଏହି ଗାଁରେ ବାସ କରୁଥିବା ବେଳେ ବର୍ଷା ହେଲେ କେତେ କଷ୍ଟ ଭୋଗିବାକୁ ପଡ଼ୁଛି ଗାଁ ମଧ୍ୟକୁ ଯିବା ପାଇଁ। ବର୍ଷର ବିଗତ ଦିନମାନଙ୍କରେ କଷ୍ଟମଷ୍ଟକେ ଚଳି ଯାଇଥିବା ବେଳେ ବର୍ଷା ଦିନ ଆସିଲେ କଥା ସରିଲା। ଗାଁ ରାସ୍ତା ଅବସ୍ଥା ହୋଇପଡ଼େ ବେହାଲ। ରୋଗୀ ବୁହନ୍ତି ତ ସାଙ୍ଗି ଭାରରେ ପୁଣି ସ୍କୁଲ ପିଲାମାନେ ବିଦ୍ୟାଳୟକୁ ଯାଇପାରନ୍ତି ନାହିଁ। ତେବେ ଗାଁର ରାସ୍ତା ଖଣ୍ଡେ ପାଇଁ ବହୁବାର ବ୍ଲକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ନିର୍ବାଚନ ପରେ ନିର୍ବାଚନ ଗଡ଼ୁଛି, ହେଲେ ଗାଁର ବିକାଶ ହୋଇପାରୁନି। ଏ ହେଉଛନ୍ତି ଆମ ଦେଶର ଭବିଷ୍ୟତ। କାଦୁଅ ରାସ୍ତାରେ ଚାଲି ଚାଲି ଠିକ୍ ସମୟରେ ପହଞ୍ଚି ପାରିବେ କି ନାହିଁ ତାହା ମଧ୍ୟ ସନ୍ଦେହ। ହେଲେ ସରକାର ଏମାନଙ୍କୁ ମଧ୍ୟ ଆଡ଼ ଆଖିରେ ଚାହୁଁନାହାନ୍ତି। ଭୁବନେଶ୍ୱରରେ ବସିଥିବା ବଡ଼ ବଡ଼ ବାବୁମାନେ ନିଶ୍ଚିନ୍ତ ଭାବରେ ଏହି ଦୃଶ୍ୟକୁ ଦେଖି ହୃଦୟଙ୍ଗମ କରିପାରିବେ ଯେ ଆମ ଅଞ୍ଚଳର ନେତାମାନେ କିଭଳି ଭାବରେ ଗାଁର ବିକାଶ କରୁଛନ୍ତି। ଆମର ଏହି ଛୋଟ ପ୍ରୟାସ ପାଇଁ ନିଶ୍ଚିନ୍ତ ଭାବରେ ଆମକୁ ଉତ୍ସାହିତ କରିବେ ବୋଲି ଆଶା କରୁଛି। ଜୟ ହିନ୍ଦ, ଜୟ ଭାରତ।